ଏକ ସମୟର କଥା, ଜଙ୍ଗଲରେ ସମସ୍ତ ପଶୁମାନେ ମିଳି ଅନୁଷ୍ଠାନ କରୁଥିଲେ। ସେମାନେ ଅନ୍ତର୍ଦ୍ୱନ୍ଦ ଓ ରାଜ୍ୟର ଭଲ ପ୍ରଶାସନ ପାଇଁ ଗୋଟିଏ ନୂଆ ରାଜା ଚୟନ କରିବାକୁ ଚାହୁଁଥିଲେ। ବୃକ୍ଷ ଘୋଡ଼ା, ବାଘ, ହାତୀ, ନକୁଳ ଓ ମନ୍ତରା ଗୋଟିଏ ବିଗୁତ ବିବେଚନା କଲେ। ଏକ ପର୍ଯ୍ୟାୟରେ ମୂଷ ମଧ୍ୟ ରାଜା ହେବା ପାଇଁ ଆଗକୁ ଆସିଲା। ଅନ୍ୟ ପଶୁମାନେ ହସିଲେ। ସେମାନେ କହିଲେ, ମୂଷ ରାଜା, ତୁମେ ଏତେ ଛୋଟ ଜୀବ, କିପରି ରାଜ୍ୟ ଚାଲାଇବୁ? ମୂଷ ହସି କହିଲା, ମୋ ଛୋଟ ଶରୀର ଦେଖି ତୁମେ ଆନନ୍ଦ କରୁଛ, କିନ୍ତୁ ଆକାଳରେ ମୁଁ ମଧ୍ୟ ବହୁତ ଗୁଣ ଦର୍ଶନ ପ୍ରଦର୍ଶନ କରିପାରେ। ମୋର କ୍ଷୁଦ୍ର ଆକୃତି ମୋ ଶକ୍ତି ଓ ଚତୁରତା ଅଟେ। ଏକ ପରୀକ୍ଷା କରାଗଲା। ସମସ୍ତ ପଶୁମାନେ ମୂଷଙ୍କୁ ଜଙ୍ଗଲର ଏକ କୋଣରୁ ଅନ୍ୟ କୋଣକୁ ଯିବାକୁ କହିଲେ। ବାଘ ଗତି କଲା, ହାତୀ ଚାଲିଲା, ହରିଣ ଦୌଡ଼ିଲା ଓ ଘୋଡ଼ା ଛପ ଦେଇ ହସିଲା। ତେବେ ମୂଷ ଆଗକୁ ଗଲା ଏବଂ ନିମିଷରେ ତାର କାମ ଶେଷ କଲା। ପଶୁମାନେ ମାନିଲେ ଯେ ମୂଷ ରାଜା ଭଲ ରାଜା ହେବ। ତାହାର କ୍ଷୁଦ୍ର ଆକୃତି ଓ ଦୃଢ ମନୋଭାବର ଦ୍ୱାରା ସେ ସମସ୍ତଙ୍କ ହୃଦୟ ଜିତିଲା। ମୂଷ ସମସ୍ତଙ୍କୁ କହିଲା, ମୋର ଛୋଟ ଆକୃତି, କିନ୍ତୁ ମୋ ସାହସ ବଡ଼। ସମସ୍ତଙ୍କୁ ଭଲରେ ମିଳି ରାଜ୍ୟ ଚାଲାଇବାକୁ ମୋ ପ୍ରତିଯୋଗିତା ଅଛି। ଏହିପରି ମୂଷ ରାଜା ହେଲା ଓ ଦିନ ଶେଷରେ ସମସ୍ତ ଜଙ୍ଗଲ ତାଙ୍କ ରାଜ୍ୟରେ ସୁଖଦ ଥିଲା। ଶିକ୍ଷା ଦେଖାରେ କାହାର ସାଇଜ କିମ୍ବା ଆକୃତି ଛୋଟ ହେଲେ ମଧ୍ୟ ତାଙ୍କର ଗୁଣ ଓ ମନୋବଳ ଆମକୁ ଆଶ୍ଚର୍ଯ୍ୟ ଦେଇପାରେ। ଏହା କିପରି ଲାଗିଲା?